ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ କହିଲେ ସମସ୍ତେ କଣ କରିବା ନା ସମସ୍ତେ ଯାହା ବି କଥା ହେବା ଗୀତରେ କଥା ହେବା। 9ଟାରୁ ଘରୁ ବାହାରିଲି ସାମୁ ଶୀଘ୍ର ଶୀଘ୍ର ବାଟ ଚାଲୁଥିଲି ଆପଣଙ୍କ ଘର ଛକେ ଯେମିତି ପହଞ୍ଚିଗଲି ସାର୍ ମୁଁ ଯାହା ଦେଖିଲି କାବା ହେଇଗଲି ଗଲି ହେ ଗଲି ଯାହା ଦେଖିଲି କାବା ହେଇଗଲି ছি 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 রে কাঁচি ছি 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 ରେ କାଞ୍ଚି ছি ରେ ছি ଏତେ ଗାଳି କଲି ଏତେ ଶୋଧି ଦେଲି କିଛି ତୁ କହିଲୁ ନାହିଁ ଗୀତ ଗାଇ। ହ୍ୟାଲୋ ବନ୍ଧୁମାନେ ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବଢିଆ ଖଟି କରିବା। ଆଜି ଛୁଟି ଦିନ ସେଥିପାଇଁ ଖଟି କରିବା। ତ କଣ ହେଇଛି ନା ଥରେ ଗୋଟେ ସ୍କୁଲ ଛୁଟି ହେଲା। ଛୁଟି ହେବା ସମୟରେ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ କହିଲେ ପିଲେ କାଲି ହଉଛି ସଙ୍ଗୀତ ଦିବସ ଆଉ କାଲି ସମସ୍ତେ କଣ କରିବା ନା ସମସ୍ତେ ଯାହା ବି କଥା ହେବା ଗୀତରେ କଥା ହେବା। ପିଲା କହିଲେ ଗୀତରେ କଥା ହେବା ତ ଭାରି ବଢିଆ ହବ। ଠିକ ଅଛି ହେବା ଆଉ। ତାପରେ ପିଲାମାନେ ଫେରିକି ଗଲେ। ତାପର ଦିନ ସ୍କୁଲ ଖୋଲା ହେଲା। ସବୁ ପିଲା ଆସିଲେ। ଗୋଟେ ପିଲା କାଞ୍ଚିଆ ବୋଲି ସିଏ କହିଛି ନା ସିଏ ତାର ଟିକେ ବିଳମ୍ବ ହେଇଯାଇଛି। ବାସ୍ ଷ୍ଟାର୍ଟ ହେଲା ଆଟେଣ୍ଡାନ୍ସ ପଡିଲା। ପ୍ରେୟାର ସରିଲା ଆଟେଣ୍ଡାନ୍ସ ପଡିଲା। ଆଟେଣ୍ଡାନ୍ସ ପକା ଚାଲିଛି। କାଞ୍ଚିଆ ପୁରା ଧଇଁ ସଇଁ ହେଇକିରି ଦୌଡ଼ିକିରି ଆସିକି ପହଞ୍ଚିଲା। ଏ ପାଖରେ ପହଞ୍ଚିଲା। ତ ସାର୍ ଦେଖିଲେ କାଞ୍ଚିଆକୁ ପୁରା ଦୌଡ଼ିକିରି ସେ ପୁରା ନୟନ୍ତ ହେଇଯାଇଛି ହାଲିଆ ହେଇଯାଇଛି ପୁରା ଧଇଁ ସଇଁ ହେଇଯାଇଛି। ତ ସାର୍ ପଚାରିଲେ କଣ ପଚାରିଲେ ଯାହା ବି ପଚାରିବେ ଗୀତରେ ପଚାରିବେ। ତ ସାର୍ ପଚାରିଲେ ରେ ଛାତ୍ର ବର କି ପାଇଁ ଡେରି ହେଲା ତୋର ରେ ଛାତ୍ର ବର କି ପାଇଁ ଡେରି ହେଲା ତୋର ସତ କହ ସତ ନ କହିଲେ ଆଜି ତୁ ଖାଇବୁ ବେତ ବାହାରରେ ଛାତ୍ର ବର କି ପାଇଁ ଡେରି ହେଲା ତୋର। ତ ସାର୍ ପଚାରିଲେ କାହିଁକି ଡେରି ହେଲା ବୋଲି। ଏଥର କାଞ୍ଚିଆ ଉତ୍ତର ଦେଲା। କାଞ୍ଚିଆ କେମିତି ଗୀତରେ ଉତ୍ତର ଦଉଛି ଆସିକି ଜାଣିବା। ତ କାଞ୍ଚିଆ କହିଲା ସାମୁ 9ଟାରୁ ଘରୁ ବାହାରିଲି ସାମୁ ଶୀଘ୍ର ଶୀଘ୍ର ବାଟ ଚାଲୁଥିଲି ଆପଣଙ୍କ ଘର ଛକେ ଯେମିତି ପହଞ୍ଚିଗଲି ସାର୍ ମୁଁ ଯାହା ଦେଖିଲି କାବା ହେଇଗଲି ଗଲି ହେ ଗଲି ଯାହା ଦେଖିଲି କାବା ହେଇଗଲି ଆପଣଙ୍କ ଘର ଜଳୁଥିଲା ହୁତୁ ହୋଇ ମା ଛାଡୁଥିଲେ ରଡି ବାପା ଆପଣଙ୍କ କାନ୍ଦି କାନ୍ଦି ରାସ୍ତାରେ ଯାଉଥିଲେ ଗଳି ସାର୍ ଆପଣଙ୍କ ଘର ଯାଉ ଥିଲା ପୋଡି ଘର ଯାଉ ଥିଲା ପୋଡି ସାର୍। ତ କାଞ୍ଚିଆ କହିଲା କଣ ନା ସାରଙ୍କର ଘର ପୋଡି ଯାଉଥିଲା। ତ ସିଏ ସେଠି ଟିକେ ସାହାଯ୍ୟ କରିବା ପାଇଁ ରହିଗଲେ। ତ କାଞ୍ଚିଆ ଯୋଉ ପ୍ରକାର କହିଲା ସାରଙ୍କୁ ପୁରା ବାଧିଗଲା ଆଉ। ସାରଙ୍କର ଘର ପୋଡି ଯାଉଛି କାଞ୍ଚିଆ ପୁରା ଗୀତ ଗାଇକିରି କହିବ ସାର୍ ରାଗିବେନି ତ ଆଉ କଣ କରିବେ। ସାର୍ ପୁରା ରାଗିଗଲେ। ସାର୍ ରାଗିକିରି କହିଲେ ଆରେ ରେ ନିର୍ବୋଧ ଛାତ୍ର ଏଡେ ତ ସ୍ପର୍ଦ୍ଧା ଚିଡ଼ାଇ କହୁଛୁ ମତେ ମୋ ଘର ପୋଡିବା କଥା ତୁ ମତେ ଚିହ୍ନି ନାଉ ରେ ଟିସି ଦେଇ କରିବି ତତେ ମୁଁ ବିଦାରେ ବିଅ ଯେ ମୋ ଶ୍ୱଶୁର ବିଅ ଯେ ଜଇଁ ମୋର ଦିଅ ଯେ ମୋ ଶ୍ୱଶୁର ବିଅ ଯେ ଜଇଁ ମୋର ଚାହିଁଲେ ତ ଭବିଷ୍ୟତ କରିଦେବି ନାରଖାର ଚାହିଁଲେ ତ ଭବିଷ୍ୟତ କରିଦେବି ନାରଖାର ଆରେ ରେ ନିର୍ବୋଧ ଛାତ୍ର ଏଡେ ତ ସ୍ପର୍ଦ୍ଧା ଚିଡାଇ କହୁଛୁ ମତେ ମୋ ଘର ପୋଡିବା କଥା ତୁ ମତେ ଚିହ୍ନି ନାଉ ରେ
ଟିସି ଦେଇ କରିବି ତତେ ମୁଁ ବିଦାରେ। ତ ସାରଙ୍କର ରାଗ ଦେଖିକିରି କାଞ୍ଚିଆ ପୁରା ପିଳେଇ ପାଣି ହେଇଗଲା ଆଉ। କଣ କଥା, ସାର୍ କହିଥିଲେ ଗୀତ ଗାଇ କଥା କହିବା ପାଇଁ, ସାର୍ କଣ ଗୀତ ଗାଇ କଥା କହିବାରୁ ଏତେ ଜୋରସେ ରାଗି ଗଲେ। ହଉ ଯାହା ବି ହଉ, ସାର୍ ରାଗିଗଲେନି ମାନେ ସାରଙ୍କୁ ଟିକେ କ୍ଷମା ତ ମାଗିଦେବାକୁ ପଡିବ, ନହେଲେ ତ ଅବସ୍ଥା ସରିଲା, କାଞ୍ଚିଆ ସରିଲା। କ୍ଷମା କର, କ୍ଷମା କର, ଆହେ ଗୁରୁଦେବ, ଦୋଷ ମୁହିଁ କରି ନାହିଁ, ଧରେ ତବ ପାଦ, ଗୁରୁ ଆଜ୍ଞା ପାଳିବାରେ ହେଳା କରି ନାହିଁ, ଦଣ୍ଡ କିମ୍ପା ପାଇବି ମୁଁ କୁହ ହେ ବୁଝାଇ। ତ କାଞ୍ଚିଆର କନଫ୍ୟୁଜନ, ସେ ସାରଙ୍କୁ କ୍ଷମା ତ ମାଗିଲା, କ୍ଷମା ମାଗିବା ସହିତ କାହିଁକି ଆପଣ ଏତେ ଜୋରସେ ରାଗିଲେ ବୋଲି କାଞ୍ଚିଆ ଟିକେ ପଚାରିଗଲା। ଆ, ସାର୍ କଣ ଯେତିକି ତ ରାଗିଥିଲେ, ପୁଣି ଥରେ ସାର୍ ପୁରା ଆଉ ଟିକେ ରାଗିଗଲେ ଆଉ। ରାଗିକିରି ସାର୍ କହିଲେ, ମତେ ବାର ବାର ତୁ ରଗାନାରେ ବର ବର ନା, ମତେ ବାର ବାର ତୁ ରଗାନାରେ ବର ବର ନା, ମୁଖେ ତୋର ନାହିଁ ଲାଜ, କାହିଁ ବଜ ବଜ ମୁଖେ ତୋର ନାହିଁ ଲାଜ, ହଉ କାହିଁ ବଜ ବଜ, ଆରେ ସ୍ଥାନ କାଳ ପାତ୍ର ଜ୍ଞାନ ନାହିଁ ତୋର, ସ୍ଥାନ କାଳ ପାତ୍ର ଜ୍ଞାନ ନାହିଁ ତୋର, ତେଣୁ ଏ ସହସା ରଖନା, ମତେ ବାର ବାର ତୁ ରଗାନାରେ ବର ବର ନା, ମତେ ବାର ବାର ତୁ ରଗାନାରେ ବର ବର ନା। ହେଲେ ଏତିକି କହିଲା ବେଳକୁ ହଠାତ୍ ସାରଙ୍କର ମନେ ପଡିଗଲା ପୂର୍ବ ଦିନ କଥା। ସାର୍ ନିଜେ ହିଁ କହିଥିଲେ ସବୁ ଗୀତ ଗାଇକିରି କଥା କହିବା ପାଇଁ। ତ ସାର୍ ସାର୍ ନିଜ ଭୁଲ ବୁଝିପାରିଲେ, ତ ସାର୍ ସାଙ୍ଗେ ସାଙ୍ଗେ କହିଲେ, ଛି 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 ରେ କାଞ୍ଚି ଛି, ଛି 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 ରେ କାଞ୍ଚି ଛି ରେ ଛି ରେ ଛି, ଏତେ ଗାଳି କଲି ଏତେ ଶୋଧି ଦେଲି କିଛି ତୁ କହିଲୁ ନାହିଁ, ଗୀତ ଗାଇ କଥା କହିଥିଲି ବୋଲି ମନେ ପକାଇଲୁ ନାହିଁ, ଛି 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 ରେ କାଞ୍ଚି ଛି, ଛି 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 ରେ କାଞ୍ଚି ଛି ରେ ଛି ରେ ଛି। ତ ଏମିତି ଭାବରେ ଘଟଣାଟି ସରିଲା। ଆଉ ସେ ଘଟଣାରୁ ପିଲାମାନେ ବି ଡରିଗଲେ, ସାର୍ ବି ଡରିଗଲେ। ସେଇ ଦିନ ଠାରୁ ଆଉ କେବେ ଗୀତ ଗାଇ କଥା ହେବା କଥା ଆଉ ଚିତା ବି କହଲେ।